ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାରତୀ ସିଂ, ମୋ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା ସୁଭଦ୍ରା ଫର୍ମ କିପରି ପୂରଣ କରାହବ। ଦେଖନ୍ତୁ, ଏଠି ପ୍ରଥମ ଲେଖା ହେଇଛି 1 ନମ୍ବରରେ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଏଠି ଆପଣଙ୍କର ଆଧାର ଅନୁଯାୟୀ ଆପଣ ଯାହା ବି ଆପଣଙ୍କର ଆଧାରରେ ଲେଖା ହେଇଥିବ, ସେଇ ଅନୁଯାୟୀ ଏଥିରେ ଆପଣ କ୍ୟାପିଟାଲରେ ଲେଖା ହେଇଥିଲେ କ୍ୟାପିଟାଲରେ ପୂରେଇବେ ଏବଂ ସ୍ମଲ ଲେଟରରେ ଲେଖା ହେଇଥିଲେ ସ୍ମଲ ଲେଟରରେ ଆପଣ ପୂରଣ କରିବେ। ତାପରେ ଆସିଲା 2 ନମ୍ବର ଆଧାର ସଂଖ୍ୟା। ଆପଣଙ୍କର ଆଧାର ସଂଖ୍ୟା ଏଥିରେ ଆପଣ ପୂରଣ କରିବେ। 3 ନମ୍ବର ହେଉଛି ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ। ଏଇଠି ବହୁତ ଲୋକ କନଫ୍ୟୁଜ ହେଇଯାଉଛନ୍ତି। ଜଣଙ୍କର ଆଧାରରେ ଆଧାର କରେକ୍ସନ କଲା ପରେ ତାଙ୍କର ସେଇ ଯୋଉ ସ୍ୱାମୀ କିମ୍ବା ପିତାଙ୍କର ନାଁ ଉଡି ଯାଉଛି। ତେଣୁକି ଆପଣ ବ୍ୟସ୍ତ ନ ହେଇ ଆଧାରରେ ଯୋଉମାନଙ୍କର ନାଁ ଅଛି, ବାପାଙ୍କର କିମ୍ବା ସ୍ୱାମୀଙ୍କର, ସେମାନେ ଏଠି ଆଧାର ଅନୁଯାୟୀ ପୂରଣ କରିବେ। ଆଉ ଯୋଉମାନଙ୍କର ଆଧାରରେ ନାଁ ନାହିଁ, ସେମାନଙ୍କର ଅନଲାଇନ କଲା ବେଳେ ତାଙ୍କର ଗୋଟେ ଅପସନ ଆସୁଛି ସ୍ୱାମୀ କିମ୍ବା ଆଧାର ଅନୁଯାୟୀ ପିତାଙ୍କର ନାଁ ଦେବା ପାଇଁ। ତେଣୁ ସେଇଠି ଆପଣ ଯାହାଙ୍କର ଅପସନ ଆସିଲା ବେଳେ ଆପଣ ଯାହା ସ୍ୱାମୀଙ୍କ କିମ୍ବା ପିତାଙ୍କ ନାଁ ଦେଇପାରିବେ। ଏଇ 3 ନମ୍ବରଟାରେ ବହୁତ ଜଣ କନଫ୍ୟୁଜ ହେଇଯାଉଛନ୍ତି, କାରଣ ଆଧାର କରେକ୍ସନ କଲା ପରେ ସାମ୍ନାରେ ଯୋଉ ନାଁ ବସିଥାଏ, ସେଥିରେ ନାଁଟା ରହିଯାଏ। ତଳରେ ଯଦି ଆଧାର ତଳ ଇଏରେ ନାଁଟା ଥାଏ, ତାହେଲେ ସେଇଟା କରେକ୍ସନ କଲା ପରେ ନାଁଟା ଉଡିଯାଏ ଆପେ ଆପେ। ତ ତେଣୁ ସେଇଟା ଆପଣ ବ୍ୟସ୍ତ ନ ହେଇକି ସେଥିରେ ଅନଲାଇନ କଲା ବେଳେ ଆମର ଅପସନ ଆସୁଛି, ଆପଣ ସ୍ୱାମୀଙ୍କ ନାଁ ଦେବେ କି ବାପାଙ୍କ ନାଁ ଦେବେ। ତାପରେ ଏଠି 4 ନମ୍ବର ହଉଛି ଜନ୍ମ ତାରିଖ, ଦିନ, ମାସ, ବର୍ଷ। ଏଥିରେ ଆପଣ date of birth fill up କରିବେ। ତାପରେ 5 ନମ୍ବର ହଉଛି ବର୍ଗ ଚିହ୍ନ ମାରନ୍ତୁ। ସାଧାରଣ, ଅନୁସୂଚିତ ଜନଜାତି, ଅନୁସୂଚିତ ଜନଜାତି ଏବଂ ଶାରୀରିକ ଭିନ୍ନକ୍ଷମ। ଏଠି ଯଦି ଆପଣ ଯୋଉ ବର୍ଗର ହେଇଥିବେ, ଆପଣ ସେଇଥିରେ ସାଧାରଣ ନା ଅନୁସୂଚିତ ଜାତି ନା ଅନୁସୂଚିତ ଜନଜାତି, ଆପଣ ଯୋଉ କ୍ୟାଟେଗୋରୀର ହବ, ସେଇଟା ଆପଣ ପୂରଣ କରିବେ। 6 ନମ୍ବର ଶାରୀରିକ ଭିନ୍ନକ୍ଷମ। ଆପଣ ଯଦି ଭିନ୍ନକ୍ଷମ ଥିବେ, ତାହେଲେ ହଁ ମାରିବେ। ଯଦି ଆପଣଙ୍କର ଭିନ୍ନକ୍ଷମ ନାହିଁ, ତାହେଲେ ଆପଣ ନାରେ ଟିକ୍ କରିବେ। ତାପରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଏଠି ଆପଣ ଆଧାରରେ ଯୋଉ ମୋବାଇଲ ନମ୍ବରଟା ଲିଙ୍କ କରିଥିବେ, ସେଇଠି ଆପଣ ପୂରଣ କରିବେ। ତାପରେ ଆପଣଙ୍କର ଯଦି ଆଉ ଅଲଗା ନମ୍ବର ଥିବ, ତାହେଲେ ଆପଣ 8 ନମ୍ବର ଘରେ ଏଇଟା ପୂରଣ କରିବେ। ତାପରେ 9 ନମ୍ବର ଆସିଲା, ଆପଣଙ୍କର ଯୋଉ ବି ଜିଲ୍ଲାରେ ହେଇଥିବ, ଆପଣ ସେଇ ଜିଲ୍ଲା ନାଁ ଏଠି ପୂରଣ କରିବେ। 10ରେ ହେଲା ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ, ଖରେ ଗ୍ରାମ ପଞ୍ଚାୟତ, ଗୋରେ ବ୍ଲକ। 11ଟି ହଉଛି ସହରାଞ୍ଚଳଙ୍କ ପାଇଁ। ଯୋଉମାନେ ସହରରେ ରହୁଥିବେ, ସେମାନେ ଏଇଟା 11 ନମ୍ବର ଘରଟି ପୂରଣ କରିବେ। ସହରାଞ୍ଚଳ ନିମନ୍ତେ ଓ ward number, urban local body ଏବଂ ସହର ନଗର। 12 ନମ୍ବର ହଉଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣ ଯୋଉ ମାନେ ଆଧାର ସହିତ ଯୋଉ ବ୍ୟାଙ୍କ ଖାତା ଲିଙ୍କ କରିଥିବେ, ସେଇ ବ୍ୟାଙ୍କ ଖାତା ହିଁ ଆପଣ ଏଇଠି ଦେବେ। ଆପଣଙ୍କର ଓଜିବି ଦେଇପାରିବେ, ବ୍ୟାଙ୍କ ଅଫ ଇଣ୍ଡିଆ, ଷ୍ଟେଟ bank, ଯାହାର ଯୋଉ ଖାତା ସହିତ ବ୍ୟାଙ୍କ ଲିଙ୍କ ହେଇଥିବ, ସେଇଟା ଆପଣ ଏଠି ଲେଖିବେ। ତାପରେ ଏଠି ଆପଣ ଯେମିତି ଲେଖା ହେଇଛି ମୁଁ ଓଡିଶାର ବାସିନ୍ଦା। ଆପଣ ତ ଓଡ଼ିଆର ବାସିନ୍ଦା, ତେଣୁ କି ଆପଣ ସୁଭଦ୍ରା ଫର୍ମ ପାଇଛନ୍ତି ଆଉ ସୁଭଦ୍ରା ଫର୍ମ ଫିଲଅପ କରିବା ପାଇଁ ଆପଣଙ୍କୁ ଫର୍ମ ଦିଆ ହେଇଛି। ତେଣୁ ଏଠି ଆପଣ ଟିକ୍ ମାରିବେ, ରାଇଟ ଚିହ୍ନ ମାରିବେ। 1 ଜୁଲାଇ 24 ସୁଦ୍ଧା ଆପଣଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ ତାପରେ ଏଗୁଡା ସବୁ ଆପଣ ସବୁ ରାଇଟ ଚିହ୍ନ ମାରିଦେବେ। ଆପଣଙ୍କର ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ଚତୁର୍ଥ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ଚତୁର୍ଥ ଆର୍ଥିକ ସହାୟତା ରାଶି ପାଉନାହାନ୍ତି, ଆପଣ ଏଠି ରାଇଟ ମାରିଦେବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ, ଏମପି କିମ୍ବା ବିଧାନସଭା ସଦସ୍ୟ, ଏମଏଲଏ ନୁହନ୍ତି, ଏଠି ଆପଣ ରାଇଟ ମାରିବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି, ମାନେ ଟ୍ୟାକ୍ସ ଦଉନାହାନ୍ତି। ତାପରେ ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ୱାର୍ଡ ମେମ୍ବର, କାଉନସିଲର ବ୍ୟତୀତ। ଏଠି ଆପଣ ଏଥିରେ ରାଇଟ ମାରିଦେବେ। ଏହିପରି ସବୁ ଆପଣ ଏଠି ରାଇଟ ମାରି ମାରି ପୂରଣ କରିଦେବେ। ମୋ ପରିବାର ବାର୍ଷିକ ଆୟ 2,50,000 ଟଙ୍କା, କେବଳ 2,50,000 ଟଙ୍କାରୁ କମ। ତ ଏଠି ଆପଣଙ୍କର ତ ଆୟ କମ ଅଛି ବୋଲିକି ଆପଣ ସୁଭଦ୍ରା ଯୋଜନା ପାଇପାରୁଛନ୍ତି, ତେଣୁକି ଏଠି ଆପଣ ରାଇଟ ମାରିବେ। ତାପରେ ଏଠି ଆପଣଙ୍କର ତଳେ ଲେଖା ହେଇଛି ଆବେଦନକାରୀଙ୍କର ଦସ୍ତଖତ। ଏଠି ଦସ୍ତଖତ କରିବେ। ଏବଂ ଏଠି ଆପଣ ଯୋଉ ଦିନ ଅନଲାଇନ କରିବେ, ସେଇ ତାରିଖ ପକେଇବେ। ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ କେମିତି ଲାଗିଲା ମୋ ବ୍ଲଗଟି, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ଏପରି ନୂଆ ନୂଆ ଜିନିଷ ଜାଣିବା ପାଇଁ, ଶିଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।